କିଛି ପାଠ ପଢ଼ା ପିଲାଙ୍କୁ ମୁଁ କହିବାକୁ ଚାହୁଁଛି, ଧୈର୍ଯ୍ୟ ହାରନ୍ତୁ ନାହିଁ, ଭଲ ପଢ଼ନ୍ତୁ, ଭଲ ମାର୍କ ରଖନ୍ତୁ, ଭଲ ରେଜଲ୍ଟ କରନ୍ତୁ, ଚାକିରି ଆପେ ଆପେ ମିଳିଯିବ। ଚାକିରି ନାହିଁ, ଚାକିରି ନାହିଁ, ଚାକିରି ନାହିଁ, ଚାକିରି ଅଛି, କାହାର ଭାଗ୍ୟ ସାଥ ଦେଉନି, କାହାର ଭାଗ୍ୟ ସାଥ ଦେଉନି, କିନ୍ତୁ ଧୈର୍ଯ୍ୟ ଧରନ୍ତୁ, ଚାକିରି ଅଛି, ଆପେ ଆପେ ଫୋର୍ ହ୍ୱିଲର୍ ଗାଡ଼ି ଲାଗିଯିବ ଦୁଆର ମୁହଁରେ, ଆପଣ ମନକୁ ଯିବେ ଚାକିରି କରିବା ପାଇଁ, ବସ ଚାଲ, ଆମେ ପଇସା ଦେବୁ, ତୁମେ ଫିଲ୍ମ ହଲ୍ରେ ପଶିବ, ବାପା ମାଆ ଆଡ଼େ ପଇସା ଦେଉଥିବେ, ଆଡ଼େ ଫିଲ୍ମ ହଲ୍ ବୋଇଥବ, ଲଫଡ଼ା କରୁଥବ, ସେଆଡ଼େ ଚାଲୁଥବ। ଆଉ କ'ଣ ନା ମୋ ପୁଅ ନା ମୋ ଝିଅ ପାଠ ପଢ଼ୁଛି, ଆରେ ପାଠ ପଢ଼ୁଛି କି ପେଡ଼ୁଛି କି କହିବ ସେଗୁଡ଼ା, ପାଠ ପଢ଼, ଆଗକୁ ମାଡ଼ି ମାଡ଼ି ଚାଲ, ଭଲ ଡିଭିଜନ୍ ପାସ୍ କର, ଆଗକୁ ମାଡ଼ି ମାଡ଼ି ଚାଲ, ଆଉ କଥା ବଡ଼ ବଡ଼ କାମ ଜିରୋ।